ସମଗ୍ର ବିଶ୍ୱର ଗୁଣୀ, ଜ୍ଞାନୀ, ପରମ୍ପରାବାଦୀ, ବିଜ୍ଞାନବାଦୀ, ଇଞ୍ଜିନିୟର, ଡାକ୍ତର, ନ୍ୟାୟିକ, ଜ୍ଞାନୀ ବନ୍ଧୁମାନଙ୍କ ନିକଟରେ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ 25/10/2022 ଏବଂ 8/11/2022 ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ପରମ୍ପରାବାଦୀ ଏବଂ ବିଜ୍ଞାନବାଦୀମାନଙ୍କ ମଧ୍ୟରେ ମାନସିକ ଜଗତରେ, ଜ୍ଞାନ ଜଗତରେ ସମୁଦ୍ର ମନ୍ଥନ ହେଇଯାଇଛି। ସେହି ସମୁଦ୍ର ମନ୍ଥନରୁ ଅମୃତ ଟିକକ ବାହାର କରିବା ପାଇଁ ମୋ ଭଳି ଜଣେ ଅକିଞ୍ଚନ ନିମିତ୍ତ ପ୍ରୟାସ କରୁଛି। ଆଜି ବିଜ୍ଞାନ ଯୁଗ ଭାଗବତ କାର୍ଯ୍ୟକ୍ରମରେ, ଆଲୋଚନା କାର୍ଯ୍ୟକ୍ରମରେ ଆଜି ଘୃତଯଜ୍ଞ ବିଷୟରେ ଆଲୋଚନା କରିବା। ପରମ୍ପରାରେ ଆମର ପୂଜା ବିଧି, ଭାରତୀୟ ପୂଜା ବିଧି ଆରାଧନାରେ ଘୃତାହୁତି ଦିଆଯାଏ। ଅଗ୍ନିକୁଣ୍ଡରେ ଘୃତ ନିକ୍ଷେପ କରାଯାଏ, ଘୃତ ଢାଳି ଦିଆଯାଏ। ଅର୍ଥାତ୍ ଘୃତର ଧୂଆଁ ବିଶ୍ୱକୁ ବା ଆକାଶମଣ୍ଡଳକୁ ବ୍ୟାପିଯାଏ। କାହିଁକି କରୁଥିଲେ, ଏ ବିଷୟରେ ଆଲୋଚନା କରିବା। ଅତୀତରେ, ଆଜିକୁ 1000 ବର୍ଷ ତଳେ କଥା ଆମେ ଯଦି ବିଚାର କରିବା କି 2000 ବର୍ଷ, 3000 ବର୍ଷ ତଳେ ବିଚାର କରିବା, ସେତେବେଳେ ଏ ଜଡ଼ ବିଜ୍ଞାନର ପ୍ରଭାବ ନଥିଲା, ଶିଳ୍ପ ଜଗତ ନଥିଲା। ଆଜିର ଯେଉଁ ଶିଳ୍ପ ବିପ୍ଳବ ହେଇଛି, ମାନେ ଜମି, କ'ଣ କହିବା, ଘର ଦ୍ୱାର ଜମି ବାଡ଼ି ଯେତିକି, ତାର ଚାରି ଭାଗରୁ ଭାଗେ ହେଉଛୁ ଶିଳ୍ପ ଜଗତ। ଚାରିଆଡ଼େ ଖାଲି ଧୂଆଁର, ମାନେ ଅଙ୍ଗାରକାମ୍ଳ ନିର୍ଗତ ଧୂଆଁରେ ଏ ବାୟୁମଣ୍ଡଳ ଭର୍ତ୍ତି। ତେଣୁ ଓଜନ ସ୍ତର ମଧ୍ୟ ଯାହାର ପ୍ରଭାବରେ କମି କମି ଯାଉଛି। ଏ ଘଟଣା ଏଇ ଶିଳ୍ପ ବିଜ୍ଞାନର, ଜଡ଼ ବିଜ୍ଞାନର ଆବିର୍ଭାବ ଏବଂ ଶିଳ୍ପ ବିପ୍ଳବ ପରଠୁ ଘଟି ଘଟି ଆସୁଛି। ଅତୀତରେ 2000 3000 ବର୍ଷ ପୂର୍ବେ ଆମର ସାଧୁ ସନ୍ଥ, ଆଧ୍ୟାତ୍ମିକ ବିଜ୍ଞାନୀ, ସାଧୁ ସନ୍ଥ, ମହାତ୍ମା, ବ୍ରହ୍ମର୍ଷିମାନେ ସେମାନେ ପରୀକ୍ଷା ନିରୀକ୍ଷା କରି ଦେଖି ଦେଖି ଦେଖିଲେ, ଜାଣିଲେ ଯେ ଅଗ୍ନିରେ ଘୃତ ଢାଳିଲେ, ଘୃତ ପୋଡ଼ି, ଘିଅ ପୋଡ଼ି ହେଇକିରି ଯେଉଁ ଧୂଆଁଟା ନିର୍ଗତ ହେବ, ଆକାଶମଣ୍ଡଳରେ ମିଶିବ, ସେ ଧୂଆଁର ପ୍ରଭାବ ଅଲଗା। ସେ ଧୂଆଁର ପ୍ରଭାବ ଅଲଗା। ସେ ଧୂଆଁ କ'ଣ କରେ ନା, ବାୟୁମଣ୍ଡଳରେ ଯେଉଁ ସୂକ୍ଷ୍ମ ଜଳୀୟ କଣା ଗୁଡ଼ିକ ଥାଏ ରେଣୁ, ପରମାଣୁ, ଅଣୁ ରୂପରେ, ସେଇ ଅଣୁରୂପୀ ଜଳକଣିକାକୁ ଏ ଧୂଆଁ ଘନୀଭୂତ କରେ। ଘନୀଭୂତ କରିକି ବଡ଼ ବଡ଼ ଜଳବିନ୍ଦୁରେ ପରିଣତ ହେଇଯାଏ। ପରିଣତ ହେଲେ ବୃଷ୍ଟି ହୁଏ। ତେଣୁ ଦେଖାଯାଏ ଯେ, ମାନେ ଶାସ୍ତ୍ରରେ ଦେଖାଯାଏ ଯେ ଅତୀତରେ ରାଜା ମହାରାଜାମାନେ ବଡ଼ ବଡ଼ ଯଜ୍ଞ କରୁଥିଲେ। ସେ ଯଜ୍ଞରେ କୁଇଣ୍ଟାଲ କୁଇଣ୍ଟାଲ ଗାଈ ଘିଅକୁ ଆହୁତି ଦେଉଥିଲେ ବା ଅଗ୍ନିକୁଣ୍ଡରେ ନିକ୍ଷେପ କରୁଥିଲେ। ତଦ୍ୱାରା ଦିନକରେ ତ ଘୃତାହୁତି ଚାଲେ ନାହିଁ, ସପ୍ତାହ ବ୍ୟାପୀ ଘୃତାହୁତି ଚାଲେ। ତେଣୁ ସେଇ ଅଞ୍ଚଳ ବାୟୁମଣ୍ଡଳର, ବାୟୁମଣ୍ଡଳରେ ସେଇ ଅଗ୍ନିକୁଣ୍ଡରୁ ଘୃତ, ଘିଅ ପୋଡ଼ିବା ପରେ ଯେଉଁ ଧୂଆଁଟା ବାୟୁମଣ୍ଡଳରେ ଭରପୁର ହେଇଯାଏ, ସେ ବାୟୁମଣ୍ଡଳର ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ ଜଳୀୟ କଣା ଗୁଡ଼ିକ ଘନୀଭୂତ ହେଇ ବୃଷ୍ଟି କରନ୍ତି। ହେଲେ ରାଜ୍ୟରେ ବୃଷ୍ଟି ହୁଏ। ବୃଷ୍ଟିରୁ ସୃଷ୍ଟି, ବୃଷ୍ଟିରୁ ଜୀବନ, ଜଳ ହିଁ ଜୀବନ। ତେଣୁ ବୃଷ୍ଟି ହେବ, ଚାଷବାସ ହେବ, ପ୍ରଜାମାନେ ଆନନ୍ଦରେ ରହିବେ। କାରଣ ସେ ସମୟରେ ସାଧୁ, ମହାତ୍ମା, ଋଷି, ବ୍ରହ୍ମର୍ଷିଙ୍କର ଜ୍ଞାନ ବିଜ୍ଞାନକୁ ରାଜା ପ୍ରଜା ସମସ୍ତେ ସମ୍ମାନ ଦେଉଥିଲେ। ଏହା ହେଉଛି ଆଧ୍ୟାତ୍ମିକ ବିଜ୍ଞାନ, ଏ ପରୀକ୍ଷିତ। ସେଇଥିପାଇଁ ଯଜ୍ଞ ଗୁଡ଼ିକରେ କୁଇଣ୍ଟାଲ କୁଇଣ୍ଟାଲ ଘିଅକୁ ଢାଳୁଥିଲେ। ତେବେ ଏଠି ଯଦି ବର୍ତ୍ତମାନ ଏଠି ଯଦି ଗୋଟିଏ ପ୍ରଶ୍ନ ଆସିବ ଯେ ଆଜି ଯଦି ଆମେ ବୃଷ୍ଟି କରିବା ପାଇଁ ଏଇଭଳି କୁଇଣ୍ଟାଲ କୁଇଣ୍ଟାଲ ଘିଅକୁ ଅଗ୍ନିରେ ଜାଳିବା, କିଛି ହେବନି ଆଜ୍ଞା, କିଛି ହେବନି। ବାରମ୍ବାର କଥା ମନେ ପକାଇବାକୁ ଆସିବ। ଜଡ଼ ବିଜ୍ଞାନ ଯେଉଁ ଆଜି ଶିଳ୍ପ ବିପ୍ଳବ କରିକି ମାନେ ଜଳବାୟୁକୁ ଦୂଷିତ କରିଦେଇଛି, ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଇଛି, ତଦ୍ୱାରା ଆଉ କୁଇଣ୍ଟାଲ କୁଇଣ୍ଟାଲ ଘିଅ ଢାଳିଲେ ମଧ୍ୟ ବୃଷ୍ଟି ହେବାର ସମ୍ଭାବନା କ୍ଷୀଣ। କିନ୍ତୁ ଆଜି ଆମର ପୂଜା ଆରାଧନାରେ କ'ଣ କରାହେଇଛି ଟିକେ ବୁଲେଇକି କୁହାହେଉଛୁ କ'ଣ ନା ଅଗ୍ନି ହେଉଛୁ ଦେବତାମାନଙ୍କର ମୁଖ। ଏ ମୁଖରେ ଏ ଅଗ୍ନିରେ ଘୃତ ଢାଳିଲେ ଅଗ୍ନି ଦେବତା ସନ୍ତୁଷ୍ଟ ହୁଅନ୍ତି, ଅନ୍ୟ ଦେବତାମାନେ ମଧ୍ୟ। ଅଗ୍ନିଟା ହିଁ ଦେବତାମାନଙ୍କର ମୁଖ। ତେଣୁ ମୁହଁରେ ଖାଦ୍ୟ ଢାଳିଲେ ଯେମିତି ପେଟକୁ ଯାଏ, ଠିକ୍ ସେଇଭଳି ଅଗ୍ନିରେ ଘୃତାହୁତି କଲେ ସବୁ ଦେବତା ଅଗ୍ନି ଘୃତ ସେବନ କରିକି ସନ୍ତୁଷ୍ଟ ହୁଅନ୍ତି। ଏ ବିଜ୍ଞାନ ଯୁଗରେ ଏଗୁଡ଼ାକ କେତେ ଗ୍ରହଣୀୟ ହେବ ସେଇଟା ଆପଣମାନଙ୍କୁ ଜଣା। ମୁଁ କାହାକୁ ନିନ୍ଦା ବି କରିବିନି, ପ୍ରଶଂସା ବି କରିବିନି, କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନର ତତ୍ତ୍ୱଟା ମୁଁ କହିଦେଲି। ଏହା ବହୁବାର ବିଜ୍ଞାନ ସିଦ୍ଧ, ଆଧ୍ୟାତ୍ମିକ ବିଜ୍ଞାନ ସିଦ୍ଧ। ଏଟା ଜଡ଼ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ବିଜ୍ଞାନ ମିଶାମିଶି। କାରଣ ଅଗ୍ନିରୁ, ଅଗ୍ନି ଦ୍ୱାରା ଘୃତ ଦଗ୍ଧୀଭୂତ ହେବା ପରେ, ପୋଡ଼ିଯିବା ପରେ ଯେଉଁ ଧୂଆଁଟା ବାହାରେ, ତାର ଗୋଟେ ରାସାୟନିକ ପ୍ରକ୍ରିୟା ଅଛି ଯେ ଜଳବାୟୁରେ ସୂକ୍ଷ୍ମାତି ସୂକ୍ଷ୍ମ ଜଳୀୟ କଣାକୁ ଘନୀଭୂତ କରିବ। ଘନୀଭୂତ କଲେ ଜଳବିନ୍ଦୁରେ ପରିଣତ ହେବ, ବୃଷ୍ଟି ହେବ। ଏ ହେଉଛି ତାର ସୂକ୍ଷ୍ମ ଆଧ୍ୟାତ୍ମିକ ବିଜ୍ଞାନ ତତ୍ତ୍ୱ। ତ ସାଧାରଣ ଭାଷାରେ କୁହାଯାଏ ନା ଘୃତଟା ତ ଦେବତାମାନେ ସିଧାସଳଖ ଖାଇପାରିବେନି, ତେଣୁ ଅଗ୍ନିଟା ହେଉଛି ଦେବତାମାନଙ୍କର ମୁଖ, ମୁହଁ, ସେଇଥିରେ ଢାଳିଦେଲେ ସବୁ ଦେବତା ଘୃତ ଖାଇବେ, ସନ୍ତୁଷ୍ଟ। ବନ୍ଧୁଗଣ, ଏଭଳି ଆକାରରେ ଆଜି କିନ୍ତୁ କୁଇଣ୍ଟାଲ କୁଇଣ୍ଟାଲ ଘିଅ ଢାଳିଲେ ମଧ୍ୟ କିଛି ହିଁ ତାର ପ୍ରଭାବ ପଡ଼ିବ ନାହିଁ, ଯେହେତୁ ବାୟୁମଣ୍ଡଳ ଏତେ ଦୂଷିତ। ସୁତରାଂ ଆମକୁ ବିଜ୍ଞାନ ଢାଞ୍ଚାରେ ମଧ୍ୟ କିଛି ନୂଆ ନୂତନ ତଥ୍ୟ ଆବିଷ୍କାର କରିବାକୁ ହେବ, ଯଦ୍ୱାରା ଯେଉଁ ରାସାୟନିକ ଜିନିଷ ମାନେ ବାୟୁମଣ୍ଡଳରେ ବିଚ୍ଛୁରଣ କଲେ, ଭିଣିଲେ, ବୁଣିଲେ ଏ ବାୟୁମଣ୍ଡଳ ଶୋଧିତ ହେବ, ବୃଷ୍ଟି ହେବ, ଏସବୁ ପ୍ରତିକାର କରିବା ଆବଶ୍ୟକ। ତା ବାଦ ଶିଳ୍ପ ବିପ୍ଳବ ଯୋଗୁଁ ଯେଉଁ କାରଖାନା ମାନଙ୍କରେ ଧୂଆଁ ବାହାରୁଛି, ମାନେ ସବୁଜ ବିପ୍ଳବ ଯେଟା କୁହାଯାଏ, ସେଥିପାଇଁ ପ୍ରତ୍ୟେକ କାରଖାନାର ଅଧିକାରୀମାନେ ଜାଗ୍ରତ ହେବା ଦରକାର। ଅର୍ଥାତ୍ ଅଙ୍ଗାରକାମ୍ଳକୁ ଶୋଧନ କରିକି ବାୟୁମଣ୍ଡଳକୁ ଶୋଧିତ ମାନେ ଶୋଧିତ କରିବା ଉଚିତ। ଆଜି ଏତିକିରେ ରହିଲି। ଆଧ୍ୟାତ୍ମିକ ବିଜ୍ଞାନରେ ଘୃତଯଜ୍ଞର ମହାତ୍ମ୍ୟ କ'ଣ, ବୈଶିଷ୍ଟ୍ୟ କ'ଣ, ଜଗତକୁ କେତେ ମୂଲ୍ୟବାନ, ସେହି ବିଷୟରେ ଆଲୋଚନା କଲି। ଆଜି ଆଲୋଚନାକୁ ଏତିକିରେ ବିଶ୍ରାମ ଦେଉଛି। ସମସ୍ତ ଗୁଣୀ ଜ୍ଞାନୀ ବିଜ୍ଞାନୀ ପରମ୍ପରାବାଦୀ ମାନଙ୍କ ନିକଟରେ ପ୍ରଣାମ ଜଣାଇ ରହୁଛି।